ନୂଆ ଦାୟିତ୍ୱରେ ଅନୁ ଚୌଧୁରୀ, ବେଗୁନିଆ ପଲିଟିକ୍ସରେ ଅନୁଙ୍କୁ ଏଣ୍ଟ୍ରି, ଋଷବଙ୍କୁ ଆଉଟ୍। ସିନେମା ଦୁନିଆରେ ବେଶ୍ ଭଲ ପ୍ରଦର୍ଶନ ପରେ ଏବେ କିଛି ବର୍ଷ ହେବ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ଆଖିଦୃଶିଆ ପଦବୀରେ ନଥିଲେ ମଧ୍ୟ ତଥାପି ବିଜେପିର ପ୍ରଚାର ଟିମ୍ରେ ସେ ଜଣେ ଆକ୍ଟିଭ୍ ମେମ୍ବର ଥିଲେ। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁ ଚୌଧୁରୀଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି। ଅନୁ ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ସାଂସଦ ଅପରାଜିତାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରିବେ, ଯେତେବେଳେ କି ପୂର୍ବରୁ ଋଷବ ନନ୍ଦଙ୍କୁ ଏହି ଦାୟିତ୍ୱରେ ରଖାଯାଇଥିଲା। ବେଗୁନିଆରୁ 2019 ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ଋଷବ ନନ୍ଦ ବେଗୁନିଆ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରତିନିଧି ଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିବା ସହ ଅନୁ ଚୌଧୁରୀଙ୍କୁ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହି ଟ୍ୱିଟ୍ର ଉତ୍ତରରେ ଅନୁ ଚୌଧୁରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ବେଗୁନିଆ ଓ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଯେକୌଣସି କାର୍ଯ୍ୟକ୍ରମ କି ବୈଠକରେ ଭୁବନେଶ୍ୱର ସାଂସଦ ପ୍ରତିନିଧି ଭାବେ ଅନୁ ଚୌଧୁରୀ ଯୋଗଦେବେ ବୋଲି ଜିଲ୍ଲାପାଳଙ୍କୁ ଚିଠି ଜରିଆରେ ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଋଷବ ନନ୍ଦଙ୍କୁ ଆଉଟ୍ କରାଗଲା?